Hey, what the hell? Why are you hanging on the roof all by yourself? I have an open invitation, but you tell me go get lost. I don't wanna see your face. Yeah, what the hell? So why do we say hi to the morning light? Cause two wrongs can make a right. We're just doing what we're feeling right now. So Chardonnay, we camp in the parking lot. We chase our plastic cups. We're just doing what we're feeling right now. So what the hell? Why are you hanging on the rooftop by yourself? Always waiting for the one, but I got news for you. Welcome back to my new vlog. ଆଜି ହେଉଛି 16 ଫେବୃଆରୀ ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା। ଚାଲନ୍ତୁ ଆମ ଗାଁରେ ଆଜି ଗୋଟେ ହେଉଛି ଗୋଟେ ମାନେ ଗୋଟେ ଅଗିଜଳା ପୂର୍ଣ୍ଣିମା କେମିତି ହୁଏ ଚାଲନ୍ତୁ ଦେଖିବା ଆଉ ଚାଲନ୍ତୁ ଦେଖିବା ଏବେ କ'ଣ ପ୍ରୋସେସିଂ ଚାଲିଛି ଆଉ। ଦେଖନ୍ତୁ ଏଇ ପିଲାମାନେ ସବୁ କାମ କରୁଛନ୍ତି। ଏଇଭଳି ସବୁ ଗଦିଆ ହେଇ ସାରିଲା ପରେ ତାପରେ ରାତିରେ କ'ଣ ହବ ଦେଖିବା ଆଉ। ପିଲାମାନେ ସବୁ କେତେ କଷ୍ଟ କରି କାମ କରୁଛନ୍ତି, ଦେଖିବା ରାତିରେ କ'ଣ ହେଉଛି ଆଉ କିଏ କୁଟି ଆଣୁଛି କ'ଣ କହୁଛି। ରାତି ହେଇଗଲେ ଚାଲ ଆସନ୍ତି ରାତିରେ ଦେଖିବା ଆଉ କେତେ କଷ୍ଟରେ ଆଣିଛି ଏତକ ତାଙ୍କ ଘରୁ। ଦେଖନ୍ତୁ କେତେ କଷ୍ଟରେ ଆଣିକି ଦେଖ ଦେଖନ୍ତୁ ପକଉଛନ୍ତି ଇଏ। ହଁ ହଁ ଘରେ ଖେଳିବି ଏଠି ଆସିକି ମୁଁ ଜାଣିଛି ମଶା ପାଡ଼ିବି। ହଁ ହଉ ସେ ଖେଳିଦେଲା କ'ଣ ଖରାପ କଲା ମତେ କହିଲା 5 ମିନିଟ୍ ମୁଁ ଘରେ ଦାଣ୍ଡରେ ବସି ମଶା ପଡ଼ୁଛି ଘରେ ଖେଳୁଛି ନା ଖାଉଛି ତ ବୋଇଲା ଖେଳୁନି ଖେଳିନୁ। ହଁ ହଉ ଜଳ ମିଳିଲା ଟିକେ ଭିତରକୁ ଆସିଲା ଆଡ଼େ।
ଖେଳିବା ଏଇଟା ଆମର ନକଲେ କିଛି ହବନି ଲୋକ ବାଡ଼ି ଭାଙ୍ଗିଗଲେ ଓଡ଼ିଆ।
ପିଲାଟେ ବହିଛି ହେଲେ ନଡ଼ିଆ ନେବ ଖାଲି କଲ କଲ ହେଉଛି ଏଇଟା ପାଗଳଟା ଇଏ ନଡ଼ିଆ ଦେଖନ୍ତୁ ସବୁ ନଡ଼ିଆ ସବୁ ନଡ଼ିଆ ନଡ଼ିଆ ଆଳୁ ସବୁ ଗୋଟିଆରେ ବ୍ୟସ୍ତ ଶିବ ନଡ଼ିଆ ଦେଖନ୍ତୁ ନଡ଼ିଆ ସବୁ ଗୋଟା ଗୋଟେ ପରିବା ଫରିବା ଗୋଟା ଗୋଟେ କରୁଛନ୍ତି ଶୁଭ ଧରି ଧରି ବୁଲୁଛି କିନ୍ତୁ ଗୋଟେ ମିଳୁନି ଏ ଆମ ଟିମ୍ ମେମ୍ବର ଏଇଠି ଦେଖୁଟା ଭିଡ଼ିଓ ଯଦି ଭଲ ଲାଗିଥିବ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।